ସୁଦ୍ଧା ଶ୍ରୀ ଜଗନ୍ନାଥ ମନ୍ଦିର ବା ପୁରୀ ଜଗନ୍ନାଥ ମନ୍ଦିରରୁ ଗୋଟେ ବଡ଼ ଅଶୁଭ ଖବର ଯେଉଁଟା କହିବାକୁ ଗଲେ ଆସିକି ପହଞ୍ଚିଛି। କାରଣ ଜଗନ୍ନାଥ ମନ୍ଦିରରେ ଯେଉଁ ପତିତ ପାବନ ବାନା ଉଡ଼ିଥାଏ, ସେ ବାନା ଗତକାଲି ଯେଉଁ ବର୍ଷା ପବନ ବହୁତ ଜୋରରେ ହେଇଥିଲା ପୁରୀରେ, ତ ସେଇଥିରେ ସିଏ ମାନେ ଉଡ଼ି ଯାଇଛି ବାନା, ଯାଇକି ତଳେ ପଡ଼ି ଯାଇଥିଲା। କିନ୍ତୁ ତାପରେ ଯେଉଁ ସେବକମାନେ ଥିଲେ ସେମାନେ ପୁଣି ନୂଆ ବାନା ନେଇକି ଲଗାଇଥିଲେ, କିନ୍ତୁ ତଥାପି ସେମାନେ ଡର ଭୟରେ ରହିଛନ୍ତି। କାରଣ ପତିତ ପାବନ ବାନା ଯେତେ ପ୍ରବଳ ବର୍ଷା ବନ୍ୟା ବାତ୍ୟା ହେଲେ ବି କେବେ ବି ପଡ଼ିନଥାଏ, ତ ପୁଣି ଆ ପୂର୍ବରୁ ବି ହେଇଥିଲା ମୁଁ କହିବି, କାରଣ ଆପଣମାନଙ୍କର ମନେଥିବ କିଛି ଦିନ ପୂର୍ବରୁ ଏକାଦଶୀ ଦିନ ଯେତେବେଳେ ମହାଦୀପ ଉଠୁଥିଲା, ତ ସେହି ସମୟରେ ହିଁ ଦୀପ ଲାଗି ପତିତ ପାବନ ବାନା ଜଳି ଯାଇଥିଲା। ସେତେବେଳେ ବି ସେମାନେ ଭୟଭୀତ ଥିଲେ, ପୁଣି ଆଜି ଦ୍ୱିତୀୟ ଥର ପାଇଁ ଏମିତି ଘଟଣା ଘଟିଛି, ତେଣୁ ସେବକ ବା ଭକ୍ତମାନେ ବି ବହୁତ ମାନେ ଘୋର ବିପତ୍ତି ଆଗକୁ ହେଇପାରେ ବୋଲି ଆଶା କରୁଛନ୍ତି। ତ ଏମିତି ମନ୍ଦିରରେ ଶ୍ରୀ ଶ୍ରୀମନ୍ଦିର ପୁରୀ ଜଗନ୍ନାଥ ମନ୍ଦିରରେ ଏମିତି ଅଘଟଣ ହେବା ମାନେ କିଛି ବି ଠିକ୍ କଥା ନୁହଁ, ସମସ୍ତଙ୍କୁ ଏଇଟା ଗୋଟେ ମାନେ ଅଶୁଭ ସଙ୍କେତ ଦେଉଛି ବୋଲି ସମସ୍ତେ ଆଶା କରୁଛନ୍ତି। ଆଗରୁ ଆପଣ ଶୁଣିନଥିବେ ଏମିତି ଘଟଣା, କାରଣ ବହୁତ ଆଗରୁ ବି ବାତ୍ୟା ହେଇଛି, ଫନି ହେଇଛି, ବହୁତ କିଛି ହୋଇଛି, ତ କିନ୍ତୁ ଫନି ଭଳିଆ ମାନେ ଯେଉଁ ଏତେ ବଡ଼ ଫନି ହେଇଥିଲା, ତ ସେତେବେଳେ ବି ପତିତ ପାବନ ବାନା ଉଡ଼ିନଥିଲା, କିନ୍ତୁ ଏହି ସମୟରେ କରୋନାକୁ ପୁଣି ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ବାନା ଉଡ଼ିଯିବା କଥା ବହୁତ ମାନେ ଦୁଃଖ ଲାଗୁଛି ଆଉ ଭୟ ବି ଲାଗୁଛି, କାରଣ ବିପତ୍ତି ଆସିପାରେ ନିଶ୍ଚିତ। କାରଣ ଜଗନ୍ନାଥ ମନ୍ଦିରର ବାନା, ମହାପ୍ରଭୁ ଜଗନ୍ନାଥ ତାଙ୍କର ବାନା ଉଡ଼ି ତଳେ ପଡ଼ିଯାଇଛି, ପୁଣି ନିଆଁ ଲାଗିଯାଇଥିଲା ଏକାଦଶୀ ଦିନ, ଏମିତି ଦୁଇଥର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି ଆଉ ବିପତ୍ତି ଆସିବ ବୋଲି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ଆମେ ଭଗବାନଙ୍କ ପାଖରେ ଏମିତି ପ୍ରାର୍ଥନା କରିବା କି କେବେ ଏମିତି କୌଣସି କ୍ଷତି ନ ହେଉ, କାରଣ କରୋନା ଦୁଃଖ ସମସ୍ତଙ୍କୁ ଭଙ୍ଗେଇ ସାରିଲାଣି ଅଲରେଡ଼ି, ସମସ୍ତେ ବହୁତ ଦୁଃଖରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ପୁଣି ଆରି ଭିତରେ ଜଗନ୍ନାଥ ମନ୍ଦିରର ଏମିତି କିଛି ବାନା ଉଡ଼ିଯିବା ବା ଜଳିଯିବା କଥା ସମସ୍ତଙ୍କୁ ନିଶ୍ଚିତ ଭାବରେ ଦୁଃଖ ଦେଉଛି। ତେଣୁ କେବଳ ଆମର ଗୋଟିଏ ପ୍ରାର୍ଥନା ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କୌଣସି ବିପତ୍ତି ନ ଆସୁ, ତ ବିପତ୍ତି ହିଁ ଟଳିଯାଉ, ଯାହା ବି ବଡ଼ ବିପତ୍ତି ଆଗକୁ ଆସିବ ତ ନିଶ୍ଚିତ ଭାବରେ ଟଳିଯାଉ। ତ ଏହିସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।